ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଜବ୍ ମିତ୍ର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଜବ୍ ଅଫରଟେ ଆସିଛି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ଆସନ୍ତୁ ଜାଣିବା, କୋଉ ଡିଷ୍ଟ୍ରିକ୍ଟ ତରଫରୁ କେତେ ଜବ୍ ବାହାରିଛି, ଆଉ କ'ଣ ରହିଛି ଯୋଗ୍ୟତା, ଆଉ କ'ଣ ରହିଛି ସାଲେରୀ, କେମିତି କରିବେ ଆବେଦନ, ପୁରା ଡିଟେଲ୍ସରେ ଜଣେଇବି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଯାଆନ୍ତୁ, କାରଣ ଏହିପରି ଜବ୍ ଅପଡେଟ୍ ଆପଣଙ୍କୁ ଏହି ଚ୍ୟାନେଲରେ ହିଁ ମିଳିପାରିବ। ପୋଷ୍ଟଟିକୁ ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି, ପୁରା ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ, ଡିଟେଲ୍ସରେ ଦେଖାଉଛି ଆପଣଙ୍କୁ କ'ଣ ରହିଛି ଯୋଗ୍ୟତା। ପଦବୀ ଆପଣଙ୍କର ମୋଟ ଆପଣଙ୍କର ତିନିଟି ରହିଛି। ଦେଖନ୍ତୁ, ଜୁନିୟର କ୍ଲର୍କ ରହିଛି, ଆଉ ଆପଣଙ୍କର ଜୁନିୟର ଟାଇପିଷ୍ଟ ରହିଛି, ଆଉ ରହିଛି ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ସହିତ ବେସିକ୍ କମ୍ପ୍ୟୁଟର ଜଣା ଥିବା ଦରକାର। ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର ପାଖରେ, ଡିସିଏର ସାର୍ଟିଫିକେଟ୍। ଆପଣଙ୍କର ସାଲେରୀ ଏଥିରେ ରହିବ, ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟଙ୍କ ପାଇଁ ମୂଳ ଦରମା ଆପଣଙ୍କର ରହିବ 19,900ରୁ 63,200 ପର୍ଯ୍ୟନ୍ତ। ଆପଣ ତା ସହିତ ଟିଏ, ଡିଏ ଯାହା ରହିବ ଆପଣଙ୍କର ମିଶିକି ଆସିବ, ଯଦି ଆପଣଙ୍କ 24ରୁ 27 ହଜାର ମିଳିପାରିବ। ଆଉ ରହିଲା ଷ୍ଟେନୋଗ୍ରାଫରଙ୍କ ପାଇଁ ଆପଣଙ୍କର ରହିବ ମୂଳ ଦରମା ହେଉଛି 25,500ରୁ 81,100। ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କର ଏଠି ସାଲେରୀଟି ମିଳିବ। ପୋଷ୍ଟକୁ ଆପ୍ଲାଏ କରିବା ପୂର୍ବରୁ ପୁରା ଡିଟେଲ୍ସରେ ଆପଣ ଦେଖିବେ। ଦେଖି ସାରିକି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ବହୁତ ସୁବିଧା ହେବ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହୁଛି, ଦେଖନ୍ତୁ, ଏଠି ଦେଖେଇ ଦେଇଛି। ଆପଣଙ୍କର +3 ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣଙ୍କର ଡିସିଏ ସାର୍ଟିଫିକେଟ୍ ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରମାଣପତ୍ର ଥିବା ଜରୁରୀ। ଆପଣ ଓଡ଼ିଆ ଭାଷାରେ କଥା କହିପାରୁଥିବେ ଆଉ ପଢ଼ିପାରୁଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣଙ୍କର ଏମ୍ଇ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ସେଇ ସମୟରେ ଆପଣଙ୍କର ସବଜେକ୍ଟ ଗୋଟେ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଆଉ ଆପଣଙ୍କର ଟାଇପିଂ ସ୍କିଲ୍ କେବଳ ଷ୍ଟେନୋଗ୍ରାଫରଙ୍କ ପାଇଁ ଆପଣଙ୍କର ଇଂରାଜୀରେ ଅତି କମ୍ରେ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର। ତେବେ ଯାଇକି ଆପଣ ଏ ପୋଷ୍ଟଟି ପାଇଁ ଇଲିଜିବଲ୍ ହେଇପାରିବେ। ବହୁତ ମୁଁ କହିଥିଲି ଆପଣଙ୍କୁ, ବେସିକ୍ କମ୍ପ୍ୟୁଟର ଜଣା ଥିବା ଦରକାର। ଦେଖନ୍ତୁ, ଏଇଠି ସେଥିପାଇଁ 40 ୱାର୍ଡ଼ ପର୍ ମିନିଟ୍ ମାଗିଛି ଆପଣଙ୍କର ଟାଇପିଂ। ଦେଖନ୍ତୁ, ଆପଣଙ୍କର ବୟସ ଏଜ୍ ଲିମିଟ୍ ଆପଣଙ୍କ ସାଧାରଣ ବର୍ଗଙ୍କ ପାଇଁ, ଜେନେରାଲ ମାନଙ୍କ ପାଇଁ 18ରୁ 42 ବର୍ଷ। ଏସ୍ ସି, ଏସ୍ ଟି ମହିଳାଙ୍କ ପାଇଁ ଆପଣଙ୍କର 5 ବର୍ଷ ରହୁଛି କୋହଳ। ଆବେଦନ ଦେଖନ୍ତୁ, କୌଣସି ଆପଣଙ୍କୁ ଫି ଦେବା ପାଇଁ ପଡ଼ିବନି। ଏଥିପାଇଁ ଆପଣଙ୍କର ପୁରା ଫ୍ରି। ଆବେଦନ ସମ୍ପୂର୍ଣ୍ଣ ଅନଲାଇନ୍ ଅଫଲାଇନ୍ରେ ହେବ। ଆବେଦନଟି ବିଜ୍ଞପ୍ତିରେ ଦିଆଯାଇଥିବା ଫର୍ମକୁ ଫର୍ମ ଏ ପ୍ରିଣ୍ଟ କରିକି ଆପଣ ତା ସେଇଟାକୁ ଆପଣ ଭରିକି ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟରେ। ଏଇସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଚ୍ ଏସ୍ ସି, 10th, +2 ଏବଂ +3ର ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଲିଖିତ ପରୀକ୍ଷା, ରିଟିନ୍ ଏକ୍ଜାମ୍ ହେବ ଗୋଟେ, ସେଇଥିରେ ଆପଣ ଦେଖାଯିବ ଆପଣ କ'ଣ ପାସ୍ କରିବେ ନାହିଁ। କମ୍ପ୍ୟୁଟର ଷ୍ଟ୍ରାଇଗଲ ଟାଇପିଂ ଆପଣଙ୍କ ଦେଖାଯିବ, ମୌଖିକ ପରୀକ୍ଷା ଗୋଟେ। ଦେଖନ୍ତୁ, ଆପଣ ପ୍ରଥମେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣଙ୍କର ସେଇଠି ଦେଖେଇଦେବ ଯେ କୋଉ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପାଇଁ ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି। ଯଦି ଆପଣ ସେଇ ଡିଷ୍ଟ୍ରିକ୍ଟ ରହିଥିବେ ତ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୟା ପରେ ପରେ ନୋଟିଫିକେସନ୍ ଆସିଯିବ ସବୁ ଡିଷ୍ଟ୍ରିକ୍ଟ ପାଇଁ। ଯଦି କୌଣସି ଅସୁବିଧା ହେବ ତ ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି, କେମିତି କ'ଣ ଆପ୍ଲାଏ କରିବେ, କେଉଁଠି ଆପଣଙ୍କୁ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସରେ ବୁଝେଇଦେବି।